କଣ ଡାଳ ପତ୍ର ସବୁ ନେଇକି ଆସିଲଣି, କଣ କରାଯିବ କି? ଆରେ, ଡାଳ ପତ୍ର ନୁହେଁ, ଇଏ ହଉଛି ଦେବଦାର ଡାଳ। କଣ କରିବି, ଚାଲ ଦେଖିବ ଉପରକୁ। ହଉ, ଚାଲ। ଯେହେତୁ କାଲି ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ବୃନ୍ଦାବତୀଙ୍କ ଉପରେ ଏଇ ଯୋଉ ଦେବଦାରୁ ଡାଳ ବନ୍ଧାଯାଏ। ବନ୍ଧା ହେଲା ପରେ ଏଇଠି ଆମର ଯୋଉ ବସୁନ୍ଧରା ଠେକି, ଏଇଟା ଟଙ୍ଗା ହବ କାଲି। କାଲି ଦେଖିବୁ କେମିତି। ବର୍ତ୍ତମାନ ଆମ ତୁଳସୀ ଚଉରା ପାଖରେ ରେଡି ହେଇଗଲା। ନା ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୋର ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ଯେଉଁଟାକି ଆମ ଓଡ଼ିଆ ନବବର୍ଷ ବୋଲି ଆମେ କହିଥାଉ। ଆଉ ଆଜି ହନୁମାନଙ୍କର ବି ଜନ୍ମ ଜୟନ୍ତୀ। ତାଙ୍କ ଜନ୍ମଦିନରେ ମୋର ତ ସକାଳ ଆରମ୍ଭ ହୋଇଥିଲା ପ୍ରଭୁଙ୍କ ଠାରୁ। ଆମେ ଯେମିତି ଜନ୍ମଦିନ ନୂଆ ଡ୍ରେସ୍ ପିନ୍ଧୁ, ସେମିତି ମୁଁ ଆଜି ଗୋଟେ ନୂଆ ବସ୍ତ୍ର ଆଣି ମୋ ହନୁମାନଙ୍କୁ ପିନ୍ଧେଇ ଦେଇଥିଲି। ତାପରେ ମୁଁ ବସୁନ୍ଧରା ଠେକିରେ ଚନ୍ଦନ ସିନ୍ଦୁର ଲଗେଇ ତାକୁ ଟିକେ ସଜେଇ ଦେଇଥିଲି। ସଜେଇ ଦେଇ ତାକୁ ଟିକେ ବୃନ୍ଦାବନ ପାଖକୁ। ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ଏହି ଦିନ ସୂର୍ଯ୍ୟ ବିଷୁବ ରେଖା ଦେଇ ଆଉ ମେଷ ରାଶି ମଧ୍ୟରେ ଗତି କରିଥାନ୍ତି ପାଇଁ ଆମେ ଏହାକୁ ମହାବିଷୁବ ସଂକ୍ରାନ୍ତି ବୋଲି କହିଥାଉ। ସମୟରେ ପ୍ରଚଣ୍ଡ ତାତି ହୁଏ। ସେଥିପାଇଁ ଆମେ ବୃନ୍ଦାବତୀଙ୍କ ଉପରେ ଛାମୁଣ୍ଡିଆ ବାନ୍ଧି, କଳସୀଟେ ବାନ୍ଧି ତା ଦେହରେ ଆମେ ପାଣି ଦେଇଥାଉ, କାହିଁକି ନା ମାଆଙ୍କୁ ଟିକେ ଥଣ୍ଡା ରଖିବା। ଏହି କଳସୀରେ ଏଇ ସଂକ୍ରାନ୍ତିରୁ ଆର ସଂକ୍ରାନ୍ତି ଯାଏ ପାଣି ଦିଆଯାଏ। ମାସ ଯାକ ପାଣି ଦିଆଯାଏ। ତାପରେ ଆର ସଂକ୍ରାନ୍ତିକୁ ଏ କଳସୀ ଖୋଲାଯାଏ। ତ ସମସ୍ତେ କରିଥିବେ, ମୁଁ ତ କରିଛି, ଆପଣମାନେ ବି କିଏ କିଏ କରିଥିବେ ମୋତେ କମେଣ୍ଟରେ କହିବେ। ତାପରେ ବୃନ୍ଦାବତୀଙ୍କ ପାଖରେ ଦୀପ, ଫୁଲ, ଧୂପ ଲଗେଇ ପୂଜା କରିଦେଲି। ତାପରେ ପ୍ରଭୁଙ୍କୁ ଟିକେ ଆଳତି କର୍ପୂର କରିଦେଇ ଭୋଗ ଲଗେଇଦେଲି, ଛତୁଆ ଭୋଗ। ଛତୁଆରେ ଆମର ନଡ଼ିଆ, କଦଳୀ, ଛେନା, ଗୁଡ଼ ସବୁ ବି ଭୋଗ ଲଗେଇ ବୃନ୍ଦାବତୀ ପାଖରେ ଭୋଗ ଲଗେଇଦେଲି। ତାପରେ ଆମେ ସ୍ୱାମୀ ସ୍ତ୍ରୀ ଚାଲି ଯାଇଥିଲୁ ଟିକେ ମନ୍ଦିର। ପ୍ରଭୁଙ୍କୁ ଦର୍ଶନ ନ କଲେ କ'ଣ ହେବ? ସ୍ୱାମୀ ମୋର ଏଠି ସବୁ କିଣି ଆଣିଲେ। ମୁଁ ତ ଯେତେବେଳେ ବି ମନ୍ଦିର ଯାଏ, ମୁଁ ଖାଲି ମାଟି ଦୀପ ନେଇଯାଏ। ଘରୁ ସଳିତା ଆଉ ଘିଅ ନେଇକି ଯାଇଥାଏ। ଯାଇକି ସେଠି ମୁଁ ସବୁ ସଜାଡ଼ିକି ଲଗେଇ ଦିଏ। ମୁଁ ସବୁବେଳେ ଏମିତି କରେ ନା, ମୋତେ ଟିକେ ଶାନ୍ତି ଲାଗେ। ସେଠିକି ଅଳ୍ପ ଅଳ୍ପ ଘିଅ ଦେଇ ସେମାନେ ସଜାଡ଼ୁଛନ୍ତି ଦୀପ, ମୋତେ ଭଲ ଲାଗେନି। ମୁଁ ସେଥିପାଇଁ ଘରୁ ସବୁ ନେଇଯାଇଥାଏ, ସେଠି ସଜାଡ଼ିକି ଦିଏ। ତାପରେ ମହାପ୍ରଭୁଙ୍କ ପାଖରେ ମୋର, ହନୁମାନଙ୍କ ପାଖରେ ମୋର ଫୁଲ ଆଉ କଦଳୀ ଅର୍ପଣ କରିଦେଲି। ଟିକେ ଅର୍ପଣ କରିଦେଇ ସେଠି ପ୍ରଭୁଙ୍କ ସାମ୍ନାରେ ଟିକେ ଦୀପ ଲଗେଇ ମୋ ମନ କଥା ମୁଁ ପ୍ରଭୁଙ୍କୁ ଜଣେଇଲି। ମୁଁ ଯେତେବେଳେ ଯାଏ, ହଁ, ମନ୍ଦିରରେ ମୁଁ ଟିକେ 5 ମିନିଟ୍ ବସେ, ଯେଉଁ ମନ୍ଦିର ଗଲେ ବି। ତାପରେ ମୁଁ ଏଠି ବସିଯାଇ ହନୁମାନ ଚାଳିଶା ପାଠ କରିଦେଲି। ଯେହେତୁ ଯାହା କାଲି ମଙ୍ଗଳବାର ଥିଲା, ସେଥିପାଇଁ ହନୁମାନ ଚାଳିଶା ପାଠ। ତାପରେ ଆମେ ସ୍ୱାମୀ ସ୍ତ୍ରୀ ଦିନ ଆସିଲୁ। ଆସିଲା ବେଳେ ମୋ ସ୍ୱାମୀ କିଛି ତାଙ୍କ ସକ୍ଷମ ଅନୁଯାୟୀ ଟିକେ କିଛି ଦାନ କରି ଆସିଲେ। ଯାହା ହଉ, ବହୁତ ଖୁସି ଲାଗେ।